ଦେଖି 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 ମୋ ଧନ ଆଉ ଥରେ ଡେଇଁ ପଡ଼ିଲୁ, ଆଉ ଥରେ ଡେଇଁ ପଡ଼ିଲୁ। ଆୟ ସାବାସ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ କଥାଟି ଜଷ୍ଟ କାଲିର ଘଟଣା। ମନଟା ଭାରି ଉଚ୍ଛନ୍ନ ହେଲା, ଭାବିଲି ଆଜି ସକାଳୁ ସକାଳୁ ବସିକରି କହିବି ସମସ୍ତଙ୍କୁ। ତ ସକାଳୁ କ'ଣ କହିବି, ସକାଳଟା ହଉ ହଉ ଦିନ 3ଟା ବାଜିଲା। ସିଏ ବି କାରଣ କ'ଣ ନା, ହାତଟା ମୋର ପ୍ରବଳ ବିନ୍ଧୁଥିଲା କାଳିଆ ପାଇଁ, କାଳିଆକୁ ଧରି ଧରିକିରି। ତେବେ ପୁରା କଥାଟି ଶୁଣନ୍ତୁ। ପହର ଦିନର କଥା। ପହର ଦିନ ମୁଁ ଦୋକାନରେ ଥାଏ, ଗୋଟେ ଫୋନ୍ ଆସିଲା। ମୁଁ ହ୍ୟାଲୋ କହିଲା ବେଳକୁ ଗୋଟେ ଚିହ୍ନା ସ୍ୱରଟି ଶୁଭିଲା। କହିଲେ, ହଁ ରେ ମା, ମୁଁ ରଙ୍ଗ ଦେଇ କହୁଛି। ମୁଁ ତ ଜାଣିଦେଲି। ମୁଁ କହିଲି, ହଁ ଦେଇ ନମସ୍କାର, ଆଉ ନମ୍ବର କେମିତି ପାଇଲ? ସେ କହିଲେ, ତୋ ଭିଡ଼ିଓ ଦେଖୁଛି ଏଇନେ, ତୋ ଭିଡ଼ିଓରୁ ନମ୍ବର ପାଇଲି। ଆଉ ସିଏ ହେଲେ ମୋ ନିଜର ମାଉସୀ ଝିଅ ଭଉଣୀ, ମୋଠୁ ବୟସରେ ବହୁତ ବଡ଼ ସେ ଭଉଣୀ ଜଣେ। ତ ମୋତେ କହିଲେ, ହଁ ରେ ମା, ତୁ ମୁଁ ଜାଣିଲି ଭିଡ଼ିଓରୁ ତୁ ଏଇଠି ପାଖରେ ଶହୀଦ ନଗରରେ ଅଛୁ, ତୁ ଏଠି ପାଖରେ ଅଛୁ ଆଉ ଶହୀଦ ନଗରରେ ଅଛୁ, ମୁଁ ବି ତ ବହୁତ ପାଖରେ ଅଛି ରସୁଲଗଡ଼ରେ, ଆଉ ତୁ ଟିକେ ଆସନ୍ତୁନି ଦେଖା କରନ୍ତୁ। ମୁଁ କହିଲି, ତମେ କ'ଣ ଏଇଠି ରହୁଛ? କାରଣ ବହୁତ ଦିନର ଗୋଟେ ଡିଷ୍ଟାନ୍ସ ହେଇଯାଇଥିଲା। ଦେଖିବାକୁ ଗଲେ ଦୀର୍ଘ 20 ବର୍ଷର ଗୋଟେ ଡିଷ୍ଟାନ୍ସ ଥିଲା। ସେଥିପାଇଁ ଏତେ ନିଜର ହେଲେ ବି ସୁଦ୍ଧା ମୁଁ ତାଙ୍କ ଫୋନ୍ ନମ୍ବର ଜାଣିନଥିଲି। ତ ମୁଁ ଜାଣିବି ନଥିଲି ସେ ଏତେ ପାଖରେ ଅଛନ୍ତି ମୋର। ତାଙ୍କ ଝିଅ ଏଇଠି ଅଛି, ସିଏ ଗାଁରୁ ଆସିଛନ୍ତି ଝିଅକୁ ଦେଖା କରିବା ପାଇଁ। ତ କହିଲେ, ମୁଁ କହିଲି ହଉ ତାହେଲେ ମୁଁ ଯିବି ଆଉ କାଲି ଯିବି। ତ କହିଲେ ଠିକ୍ ଅଛି, କାଲି ଆସିବୁ ତ? ମୁଁ କହିଲି ହଁ ହଁ ଆସିବି, ଯେମିତି ହେଲେ ଆସିବି। ତାପରେ କହିଲେ ହଉ ତୁ ଆସେ, ଫୋନରେ ଆଉ କ'ଣ କଥା ହେବି, କାଲି ଆସିଲେ ବହୁତ କଥା ହେବା। ମୁଁ କହିଲି ହଉ ତେବେ କାଲି ଗଲେ କଥା ହେବା। ତାପରେ ମୁଁ ଫୋନ୍ ରଖିଲି। ତାପରେ ମୋ ସମୟ ଅନୁସାରେ ଦୋକାନ ବନ୍ଦ କରିକି ରାତିରେ ଘରକୁ ଆସିଲି। ତାପରେ ଟିକେ ଭାବିଲି କେମିତି କ'ଣ ଯିବି। ହଉ ଯିବା ତ କହିଛି ତ, ଯାଇକି ଟିକେ ଦେଖା କରି ଆସିବି, କେତେ ଦିନ ହବ ଦେଇଙ୍କୁ ଦେଖିନି, ଯାଇକି ଟିକେ ଦେଖା କରି ଆସିବି। ତ ରାତିରେ ସ୍ୱପ୍ନରେ ଆସିଲା ଜଗା ମୋର କହିଲା, କେତେ ଗୁଡ଼ିଏ ଫଳ ସ୍ୱପ୍ନ ଦେଖିଲି। ଜଗା ମୋର କହିଲା ତୁ ସବୁ ଫଳ ନେଇଯା, କିନ୍ତୁ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ମୁଁ ଖାଇବି, ମୋତେ ଅମୃତଭଣ୍ଡା କାଟିକି ଦେଇଦେ। ତ ମୁଁ ତାକୁ କାଟିକି ପିସ୍ ପିସ୍ କରିକି କାଟିକି ଦଉଛି, ମୋ ନିଦ ଭାଙ୍ଗି ଯାଇଥିଲା। ତାପରେ ସକାଳୁ ଉଠିକିରି ମୁଁ ସେଇ ସ୍ୱପ୍ନ ବିଷୟରେ ବସିକିରି ଭାବୁଛି। ମୁଁ କହିଲି ଆରେ ତୋର ଆଜି ଫଳ ଖାଇବାକୁ ଇଚ୍ଛା ଅଛି ତାହେଲେ, ହଉ ଅମୃତଭଣ୍ଡା କୋଉ ମୋ ଘରେ ଫଳିଛି, ମୁଁ ଯାଇକି ମାର୍କେଟରୁ ନେଇକି ଆସିବି। ଆଉ ତାପରେ ପୁଣି ଭାବିଲି ମୁଁ କେମିତି କ'ଣ ଯିବି ଆଗେ ଆଣି, କାରଣ ଫଳ ମାର୍କେଟ ଗୋଟେ ଜାଗାରେ, ତାଙ୍କ ଘର ଗୋଟେ ଜାଗାରେ, ମୋ ଘର ଗୋଟେ ଜାଗାରେ। ହେଲେ କୁଆଡ଼େ ଯିବି ଆଗେ ଆଣିକି ପୁଣି ଥରେ ରିଟର୍ଣ୍ଣ କରିବି ଘରକୁ, ପୁଣି ତୋତେ ଦେଇକିରି ପୁଣି ଯିବି ନା ତାଙ୍କ ଘରକୁ ଏକାଥରେ ପଳେଇବି, ସେଇଠୁ ଅମୃତଭଣ୍ଡାଟା ଧରିକିରି ପୁଣି ତୋ ପାଇଁ ଆସିବି, ନା କ'ଣ କେମିତି କରିବି ସେଇଟାକୁ ଜଷ୍ଟ ଭାବୁଥିଲି ଯେ କରିବି ଯେ କ'ଣ କରିବି। ହେଲେ ହଉ ଦେଖିବା, ନହେଲେ ସେଇଆ ହିଁ କରିବି, ଯିବି ଯାଇକି ପୁଣି ରିଟର୍ଣ୍ଣ ଆସିବି ଘରୁ, ପୁଣି ଆଉ ଥରେ ଯିବି, ଆଉ ସେମିତି କରିବା, ଏମିତି ଏମିତି ଭାବିଲି। ତାପରେ ଠିକ ବସିଛି ଆଉ ଦୁନିଆ ପ୍ରକାରର ଭାବନା ବି ଆସୁଛି। ଗୋଟେ ଦୀର୍ଘ ଦିନର ଗୋଟେ ସମ୍ପର୍କରେ ଡିଷ୍ଟାନ୍ସ ଆସିଲେ କେମିତି ଯିବି କ'ଣ କରିବି ସେ ବିଷୟରେ ଦୁନିଆ ଗୁଡ଼ିଏ ଭାବିଲି ବସିକି। ହେଲେ ହଉ କହିଛି ତ ଯିବି ଆଉ। ତାପରେ ଭାବିଲି କାଲି କ'ଣ ଏମିତି ଭିଡ଼ିଓ ଦେଖୁ ଦେଖୁ ହଠାତ୍ ସେମିତି ଡାକିଦେଲେ, ନା ସତକୁ ସତ ତାଙ୍କ ଇଚ୍ଛା ହେଉଛି ଦୀପଦ କଥା ହେବା ପାଇଁ, ଇଚ୍ଛା ହେଉଛି ଭେଟିବା ପାଇଁ। କ'ଣ କେମିତି, କାରଣ ଦୀର୍ଘ 20 ବର୍ଷର ଡିଷ୍ଟାନ୍ସ ହେଇଛି ଆଉ ତା ଭିତରର ଗ୍ୟାପ୍ ହେଇଯାଇଛି ବହୁତ। ଏମିତି କରିକି ଭାବୁଥିଲି, କିଛି ବସିଥିଲି ଚୁପଚାପ ହେଇକିରି। ତାପରେ ସକାଳୁ ପୁଣି ଥରେ ସେ ଦେଇଙ୍କ ଫୋନ୍ ଆସିଲା, କହିଲେ ଝିଅ ତୁ ଆସୁଛୁ ତ? ମୁଁ କହିଲି ହଁ ଦେଇ ଯାଉଛି। କହିଲେ ହଉ ହଉ ଆସିବୁ। ମୁଁ କହିଲି ହଁ ହଁ ଯିବି। ତାପରେ କହିଲି କେତେବେଳେ ଆସିବୁ? ମୁଁ କାମ ସାରିକି ଯାଉଛି, ପୁଅ କଲେଜ ଯାଇସାରୁ ମୁଁ ବାହାରିକି ଯାଉଛି ଆଉ। ତାପରେ ଫୋନ୍ ରଖିଲେ। ଟିକେ ସମୟ ଯାଇଛି ପୁଣି ଥରେ କଲ୍ କଲେ, ତୋ କାଳିଆକୁ ଆଣିବୁନୁ? ମୁଁ କହିଲି କାଳିଆ କ'ଣ ବିନା ଡାକରାରେ ଯିବ? ତାକୁ ତମେ ଡାକିବ ଯଦି ତେବେ ସେ ଯିବ, ମୁଁ କିଏ ତାକୁ ନେବା ପାଇଁ? ତମେ ଯେମିତି ଡାକିବ ସେ ସେମିତି ଯିବ। କହିଲେ ହଁ ତାକୁ ଟିକେ ନେଇକି ଆସିବୁ, ମୁଁ ଭିଡ଼ିଓରେ ଦେଖିକିରି ଭାରି ଇଚ୍ଛା ହେଉଛି ତାକୁ ଟିକେ ଦେଖିବା ପାଇଁ ଆଉ ତାକୁ ଟିକେ ଧରିବା ପାଇଁ, ଟିକେ ନେଇକି ଆସିବୁ। କହିଲେ ହଉ ନେଇକି ଯିବି ଆଉ। ପୁଣି ଆଉ ଥରେ ଫୋନ୍ କଲେ, କହିଲେ ଆଲୋ ତୋ କାଳିଆ ଖାଇବ କ'ଣ? ମୁଁ କହିଲି ସେ ସବୁ ଖାଏ, ସବୁ ଖାଏ, ହେଲେ ମୋତେ କାଲି ରାତିରେ ସ୍ୱପ୍ନ ଦେଇଛି ଯେ ସେ ଫଳ ଖାଇବ, ଆଉ ଫଳ ବି ସେ ସବୁ ଫଳକୁ ଆଡ଼େଇ ଦେଲା, କେବଳ ପାଚିଲା ଅମୃତଭଣ୍ଡା ଖାଇବ ସେ। ସେ ମୋତେ ନିଜେ କହିଲା ଯେ ସବୁ ଫଳ ତୁ ତାଙ୍କୁ ଦେଇଦେ, କିନ୍ତୁ ଅମୃତଭଣ୍ଡାଟା ମୁଁ ଖାଇବି, ପାଚିଲା ଅମୃତଭଣ୍ଡାଟା ମୁଁ ଖାଇବି। ମୁଁ କହିଲି ତାହେଲେ ସେ ଅମୃତଭଣ୍ଡା ହିଁ ଖାଇବ ଆଜି, ମୁଁ ତା ପାଇଁ କିଣିକି ନେଇଯିବି ଆଉ ସେଇଠି ତାକୁ କାଟିକି ଦେଇଦେବା। ସେ କହିଲେ ନାଇଁ ନାଇଁ ତୁ ସେମିତି ପଳେଇ ଆସେ, ମୁଁ ଅମୃତଭଣ୍ଡା ନେଇ ଆସିବି ତା ପାଇଁ। ଏମିତି ହେଲା। ତାପରେ ଫୋନ୍ ରଖିଲେ। ତାପରେ ପୁଣି ଟିକେ ଯାଇଛି ଫୋନ୍ କଲେ, ତୁ ବାହାରିଲୁଣି, କେତେବେଳେ ଆସିବୁ କହ? କହିଲି ନାଇଁ ମୁଁ ବାହାରିନି, ମୁଁ ରୋଷେଇ ଘର କାମଟା ସାରେ ତାପରେ ବାହାରିବି ଆଉ। ହଉ ହଉ ଜଲ୍ଦି ବାହାରିକି ଆ। ପୁଣି ଟିକେ ଯାଇନି, ମାନେ ସେ ଗ୍ୟାପ୍ ଆଉ ଦିଆଯାଇନି, ଟିକିଏ ପରେ ଟିକିଏ ପରେ ଫୋନ୍। ତାପରେ ଫାଇନାଲି ଗଲେ ତୁ କେତେଟା ଟାଇମ୍ରେ ଆସିବୁ କହ? ମୁଁ କହିଲି ମୁଁ 11ଟା ବେଳକୁ ଯିବି। ସେଇଠୁ ମୁଁ ସବୁ କାମ ସାରିକି କାଳିଆକୁ ଆଗେ ରେଡ଼ି କରିଦେଲି। ମୁଁ ଭୁଲି ବି ଯାଇଥିଲି କେଉଁ ଦିନ ବାର ଆଜି କେଉଁ କେଉଁ, କାରଣ ଦିନ ଅନୁସାରେ ବାର ଅନୁସାରେ ସେ ଡ୍ରେସ୍ ପତ୍ର ପିନ୍ଧେ, ମୁଁ ଭୁଲି ଯାଇଥିଲି। କହିଲେ ହଉ ସେ ଯେଉଁ ବାର ହେଇଥାଉ, ଯେଉଁ ବାର ହେଇଥାଉ, ହଳଦିଆ ରଙ୍ଗଟା ତୋତେ ଭାରି ପସନ୍ଦ, ତୁ ହଳଦିଆଟା ପିନ୍ଧିଥା। ମୁଁ କହିଲି ହଉ ସେ ଯାହା ଦିନ ହଉଥାଉ, ତୁ ହଳଦିଆ ରଙ୍ଗଟା ତୋତେ ଭାରି ପସନ୍ଦ, ଭାରି ଭଲ ଲାଗେ, ତ ସେ ହଳଦିଆ ରଙ୍ଗଟା ପିନ୍ଧେ। ତ ସେଇଟା ଏଇଟାକୁ ହିଁ ତାକୁ ପିନ୍ଧେଇଦେଲି। ତାପରେ ମୁଁ କାଳିଆ ମୋର ସେଇଠି ବସିଛି ଆଉ ମୁଁ ଏଇଠି ବସିକିରି ମିକ୍ସଚର ଖାଉଛି। କାଳିଆ ମାନେ ମୁଁ ଅନ୍ୟ ମନସ୍କ ହେଇଛି, ମୁଁ ତ ମୁଁ ଏମିତି ଖାଉଛି, ମୁଁ ଜାଣିନି ଯେ ମାନେ ସେ ଡେଇଁକିରି ଆସିକି ମୋ ଉପରେ ପଡ଼ିଗଲା। ମୁଁ ବଡ଼ ମାନେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ସେ ସେମିତି ଆସିକି ଏମିତି ମୋ ଜଙ୍ଘ ଉପରେ ସେ ମୁହଁ ମାଡ଼ି ପଡ଼ିଲାଣି। ମୁଁ କହିଲି ହେଇଲୋ ମୋ ଛୁଆଟା, ମାନେ ଏମିତି କହିକି ଉଠେଇ ଦେଲା ବେଳକୁ ତାପରେ ଖିଆଲ ଆସିଲା ତୁ ପଡ଼ିବୁନୁ, କାହିଁକିନା ସିଏ ଯେଉଁ ଜାଗାରେ ବସୁଛି ସେ ଜାଗାଟା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ସେ ଜାଗାଟା ଗୋଟେ ପ୍ଲାଷ୍ଟିକ ଟପ୍ଟା, ବାଥ୍ ଟପ୍ଟା, ତ ସେ ଟପ୍ ଭିତରେ ଗୋଟେ ନରମ ଗଦି ତକିଆଟେ ପଡ଼ିଛି, ଗୋଟେ ମୋଟା ଟାୱଲଟେ ପଡ଼ିଛି, ତା ଉପରେ ଗୋଟେ ବେଡସିଟ୍ ପରିକା ତାର ବେଡସିଟ୍ ପଡ଼ିଛି। ସେ ତା ଉପରେ ବସିଲେ ଗୋଟେ ଖାଲୁଆ ଜାଗା ଭଳିଆ ହେଇଯାଉଛି। ସେ ସେଇଥିରେ ବସେ ଏମିତି ଏତେ ଦିନ ହବ ସେ ବସିଲାଣି, ଏତେ ଦିନ ହବ ସେ ଜାଗାଟା ଖାଲୁଆ ହେଇଯାଇଛି। ଯେ ବସି ବସିକିରି ସେ ଗୋଟେ ଦାଗ କରିଦେଇଛି ଯେ ସେଇ ଜାଗାରେ ସେ ସେଇଟା ଖାଲୁଆ ହେଇକି ରହିଯାଉଛି, ଆଉ ସେଠି ସେ କେବେ ପଡ଼େନି। ଏଇଠି ତ ଏଇଟା ସମାନ ଜାଗାରେ ଏଇଠି ବସିଛି, ଏଠି ବି ପଡ଼ୁନି, ତ ସେଠୁ କେମିତି ପଡ଼ିବ? କେହି ଲାଗି ନାହାନ୍ତି, ମୁଁ ତ ଛାଡ଼ିକିରି ବି ଅଛି, ମୁଁ ଟପ୍ ସହିତ ଲାଗିବି ନାହିଁ, ତାଠୁ ଛାଡ଼ିକିରି ଅଛି, ସେ କେମିତି ପଡ଼ିବ? ପଡ଼ିବା ଅସମ୍ଭବ। ସେ ମୁଁ କହିଲି ନାଇଁ ତୁ ପଡ଼ିନୁ, ତୁ ପଡ଼ିନୁ, ତୁ ଡେଇଁଛୁ, ତୁ ଡେଇଁଛୁ, ଆଉ କାହିଁକି ଡେଇଁଛୁ ମୋତେ କହ, କହ ତୁ କାହିଁକି ଡେଇଁଛୁ? ଆମେ ତ ବାହାରିଛେ ଯିବା, କିନ୍ତୁ ଉଚ୍ଛନ କାହିଁକି ହଉଛୁ? ତାକୁ ପୁଣି ବସେଇଲି, କିନ୍ତୁ କାହିଁକି ଉଚ୍ଛନ ହଉଛୁ ମୁଁ ବି ବୁଝିପାରୁନି କିଛି। ତାପରେ ସେ ଭଉଣୀ ଜୋଇଁ ଆସିକିରି ପହଞ୍ଚିଲେ। ମୁଁ କାଳିଆକୁ ନେଇକିରି ତାଙ୍କ କାରରେ ବସିକି ଗଲି। ଗେଟ୍ ପାଖରେ ପହଞ୍ଚିଲା ବେଳକୁ ପିତ୍ତଳ ନୋଟାରେ ପାଣି ନୋଟା ନେଇ ଠିଆ ହେଇଛି ମୋ ବଡ଼ ଭଉଣୀ। ମୁଁ କହିଲି, ଦେଇ, ଏସବୁ କ'ଣ? ସେ କହିଲେ, ରହ, ଚୁପ୍ ଚୁପ୍ ହେଇକି ଠିଆ ହ, କିଛି କହନି। ମୁଁ ଚୁପ୍ ହେଇକି ଠିଆ ହେଇଛି, କାଳିଆକୁ କାଖେଇଛି, ଚୁପ୍ ହେଇକି ଠିଆ ହେଇଛି, ଚୁପ୍ ହେଇକି ଠିଆ ହେଇଛି। ସେ ବାସ୍ ଷ୍ଟାଚ୍ୟୁ ତ ହେଇଗଲି। ଆଉ ସେ ମୋ ପାଦ ଧୋଇଦେଲେ, ନିଜେ ପାଦ ଧୋଇଦେଲେ। ପାଦ ଧୋଇ ଦେଇକିରି ଫୁଲ ଚନ୍ଦନ ଲଗେଇକିରି, ଦୀପ ଆଣିକିରି ବନ୍ଦାପନା କଲେ। ପୂଜାପୂଜି କରିକିରି ମୋତେ କାଳିଆ ହାତ ମୋ ହାତ ଧରିକିରି ପାଛୋଟିକି ଘରକୁ ନେଇଗଲେ। ଆଉ ମୁଁ ଠିଆ ହେଇକିରି ମୋ ଲୁହ ଗଡ଼ି ଯାଉଛି, ଗଡ଼ି ଯାଉଛି, କାହିଁକି ନା ମୁଁ ଯେତେବେଳେ ଏସବୁ ପୂଜାପୂଜିର ଆରମ୍ଭ ହେଲା, ମୁଁ ହଠାତ୍ ମନେ ପଡ଼ିଗଲା ଏଇ ଜିନିଷର ପୂର୍ବାଭାସ ମୁଁ କିଛି ଦିନ ତଳେ ପାଇଯାଇଥିଲି। ମୋତେ କାଳିଆ ଦେଖେଇ ଦେଇଥିଲା। ମୁଁ ଯେତେବେଳେ ତାକୁ କୋଳରେ ବସିକି ଝୁଲାଏ, ଗେଲ କରେ, ତା ଆଖିକୁ ଅନେଇ ଅନେଇ, ମାନେ ସେ ତା ଆଖିରେ ହିଁ ସବୁ କଥା କହେ। ଯେତେବେଳେ ତା ଆଖିକୁ ଅନେଇଲି, ତା ପିକ୍ଚର ପଳେଇ ଆସେ, କଥା ପଳେଇ ଆସେ, ସବୁ ତା ଆଖି ଆଖିରେ ହିଁ ଆସେ ମୋତେ। ତ ସେଇଦିନ ମୋତେ ଗୋଟେ ପିକ୍ଚର ଆସିଥିଲା, ଯେମିତି ଆମେ ଗୁରୁଜୀଙ୍କୁ ପୂଜା କରୁଛେ, ପାଦ ଧୋଇ ଦଉଛେ, ଫୁଲ ଲଗେଇ ଦଉଛେ, ଚନ୍ଦନ ଲଗେଇ ଦଉଛେ, ଦୀପ ବନ୍ଦାପନା କରୁଛେ, ସେମିତି କେହି ଜଣେ ମୋର କରୁଛି। ମୁଁ କହିଲି, ଦେଖେ କାଳିଆ, ତୁ ଯୋଉ ଏଇ ଯୋଉ ସବୁ ତ ସବୁ କଥା ଠିକ ଅଛି, ତ ଏଇ ଯୋଉ ଗାଲୁଆମି ନୀତିକୁ ନା ମତେ ଭାରି ରାଗ ଚିଡ଼େ ବେଳେ ବେଳେ। ଏଇ ଗାଲୁଆମି କରନି ମୋ ସାଙ୍ଗରେ। ମତେ ଯୋଉଟା ଚିଡ଼ଚିଡ଼ା ଲାଗେ, ତୁ ସେମିତି କାମ ଜମା କରନି ମୋ ସାଙ୍ଗରେ। ଏଇଟା ଗାଲୁଆମି ନୁହଁ ତ ଆଉ କ'ଣ? ଇଏ ଯୋଉ ଏ ଯୋଉ କଥାଟି ମତେ ଯୋଉ ପିକ୍ଚରଟି ଦେଖଉଛୁ, ଏଇଟା ଗୋଟେ ନିହାତି ନନସେନ୍ସିକାଲ ଥିଙ୍ଗସ୍। ମୁଁ କୌଣସି ମୋ ଗୁରୁ ନୁହେଁ, ମୁଁ ସେମିତି କୌଣସି ବଡ଼ ନୁହେଁ। ମୁଁ ଆପଣ ଯେମିତି, ମୁଁ ସେମିତି, ମୁଁ ଅତି ସାଧାରଣ। ମତେ ଇଏ ମତେ ଏମିତି ଜିନିଷ ମତେ ଦେଖାନି, ଦେଖ, ମତେ ଭଲ ଲାଗେନି ତୋ ଥଟା ମଜା। ଏମିତି ସେଦିନ ତା ସାଙ୍ଗରେ ମୋର ଏମିତି ଯାଇଥିଲା। ଗଲା ଇଏ ତାର ତା ତ ସେ ଖେଳେ, ତା ଗାଲୁଆମି ଚାଲେ ସେମିତି। ମୁଁ କିଛି ଭାବ ସେ ଗଲା, ମୁଁ ମାନେ ମାଇଣ୍ଡରୁ ସେଇଟା ପଳେଇ ଯାଇଥିଲା। ହଁ, ମୁଁ ସେ କ'ଣଟା ସବୁବେଳେ ମୁଁ କହୁ ତା କଥା ମାନେ ସବୁବେଳେ। କିନ୍ତୁ ଯେତେବେଳେ ଏଇଟା ଘଟିଲା, ମୁଁ ସେଇ ଜିନିଷ ଏକା ପୁଣି ଥରେ ମୋ ମୁଣ୍ଡକୁ ପଳେଇ ଆସିଲା କି ଇଏ ଜିନିଷ ମୁଁ ତୋତେ ଆଗରୁ କହିଥିଲି। ଆଉ ମୁଁ ଠିଆ ହେଇ ହେଇ ମୋ ଲୁହ ବାହାରିଗଲା। ମୁଁ ସେତେବେଳେ ଖାଲି ମୋ ଗୁରୁଜୀଙ୍କୁ ହିଁ ସ୍ମରଣ କଲି, ମୋ ଗୁରୁଜୀଙ୍କୁ ହିଁ ପ୍ରଣାମ କଲି କି ପ୍ରଭୁ, ଇଏ ଯୋଉ ଜିନିଷ ମତେ ମିଳୁଛି, ଇଏ ଜିନିଷ ମୋ ପାଇଁ ନୁହେଁ, ମୁଁ ତା ପାଇଁ ଯୋଗ୍ୟ ନୁହେଁ। ନା, ଇଏ ମୋର ନୁହଁ, ଇଏ ଆପଣଙ୍କର, ଆପଣ ନେଇଯାଆନ୍ତୁ, ଆପଣ ନେଇଯାଆନ୍ତୁ। ମୁଁ ମୋର ମୋ ପାଇଁ ନୁହେଁ ଏଇ ଜିନିଷ। ତ ମୁଁ ଗୁରୁଙ୍କ ପାଖରେ ସମର୍ପଣ କରିଦେଲି। ଆଉ ଘର ଭିତରକୁ ଯାଇକିରି ସେ ମାନେ ସେ ଦେଇଙ୍କୁ କୁଣ୍ଢେଇକିରି ଭୋ ଭୋ ହେଇକି କାନ୍ଦିଲି ଯେ କେମିତି ଗୋଟେ ଲାଗିଲା ଯେ ଏଇ ଜିନିଷର ପୂର୍ବାଭାସ ପାଇବା, ଏମିତି ଭାବରେ ସତ୍କାର କରିକିରି ସତେ ଘରକୁ ନେଇକି ଯିବା, ମୁଁ ସ୍ୱପ୍ନ ସୁଦ୍ଧା ଦେଖିନଥିଲି। ଏଇ କାଳିଆ, ଇଏ କ'ଣ? ସେ କହିଲେ ମତେ, ସେଇଠି ମୁଁ ଜାଣିଲି ଯେ ଆଜି ଗୁରୁବାର ବୋଲି। ମୁଁ ବାର ବି ସୁଦ୍ଧା ଭୁଲି ଯାଇଥିଲି। ମତେ କହିଲେ, ନା, ଆଜି ଗୁରୁବାର, ଯେତେବେଳେ ତୁ ହଁ ମାରିଲୁ ଆସିବା ପାଇଁ, ଆଜି କାଳିଆ ଘରକୁ ଆସୁଛି। କାଳିଆ କାହିଁକି ଏକୁଟିଆ ଆସିବ? ତା ସାଙ୍ଗରେ ମା ଲକ୍ଷ୍ମୀ ବି ଆସୁଥିବ। ତୁ ମୁଁ ପାଛୋଟିକି ଦି ଜଣଙ୍କୁ ସାଙ୍ଗରେ ନେଇକିରି ଆସିବି। ଏମିତି କରିକିରି ସେଇ ଭାବନାରେ ମୁଁ ଘରକୁ ନେଇକି, କାଳିଆ ଆଜି ଗୁରୁବାରଟାରେ କାଳିଆ ଆମ ଘରକୁ ଆସୁଛି। ଆଉ ମୁଁ ବି ଅଜାଣତରେ ହଉ ବି ସୁଦ୍ଧା ତା ଗୁରୁବାରେ ତାକୁ ହଳଦିଆ ହିଁ ପିନ୍ଧେ, ହଳଦିଆ ହିଁ ପ୍ରିୟ ଗୁରୁବାର ଦିନ। ସେ ସେ ତା ବସ୍ତ୍ର ହିଁ ପିନ୍ଧିଛି, ଅଜାଣତରେ ସେ ହିଁ ଗେଟଅପ୍ ନେଇଛି। ତାପରେ ମାନେ ସେତେବେଳକୁ 12ଟା ପରେ ହେଇଗଲାଣି ପହଞ୍ଚିଲୁ, ଆଉ ସାଙ୍ଗେ ସାଙ୍ଗେ ରେଡ଼ି କରାହେଲା ତା ଅମୃତଭଣ୍ଡା ଖାଇବା। ନା କାଳିଆ କହିଛି, ଆମେ ଆଣିକି ପାଚିଲା ଭଣ୍ଡା ଗୋଟେ ରଖିଛି ତା ପାଇଁ। ତାପରେ ଆମେ ଖାଇଲୁ ବସିକି। ତାପରେ ଖାଇସାରିଲା ପରେ ସିଏ ସବୁ କଥା ଯାହା ଭିଡ଼ିଓରେ ଦେଖିଥିଲେ, ହେଲେ ସତରେ କ'ଣ ତାର ସ୍ପନ୍ଦନ ହେଉଛି? ଆମର ଯେମିତି ପଲ୍ସ ଚାଲୁଛି, ଶିରଟା ଆମର ଛୋଟ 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 ହେଉଛି, କହିଲେ ସତ ତାର ହେଉଛି। ଇଏ ତ କଣ୍ଢେଇଟେ ଏମିତି ଚିପି ଚାପିକି ଦେଖିଲେ, ଇଏ ତ ସତରେ ତୁଳା ହିଁ ପଶିଛି, ତୁଳା ପଶିଛି କଣ? ମୁଁ କହିଲି ହଁ, ଇଏ ତୁଳା ହିଁ ପଶିଛି। ଇଏ ମୁଁ ମାରେ ବାବା, ତ ସିଏ କପଡ଼ାର ତିଆରି ହେଇଛି। କ'ଣ ହେଲା? ଫେର ପଳେଇ ଆସିଲୁ। ଓଇ ମା, ଫେର ତୋର କ'ଣ ହେଲା? ଗେଲ ହେଲୁ କ'ଣ ପାଇଁ? ହଉ ହଉ, ସେ କୋଳ କଥା ହେଲା, ସେ କୋଳକୁ ପଳେଇ ଆସ। ଓକେ, ତ ସେ ଇଏ କପଡ଼ାରେ ତିଆରି ହେଇଛି ଆଉ ତା ଭିତରେ ତୁଳା ହିଁ ପଶିଛି, ଆଉ କିଛି ନାହିଁ। ତ ଲୋକ କେତେ ଜଣ ଦେଖିକି କହୁଛନ୍ତି ଇଏ ଦାରୁ ମୂର୍ତ୍ତି, ୟା ଭିତରେ କାଠ ପଶିଛି କି କ'ଣ? ସେମିତି କିଛି ନାହିଁ, ଇଏ କପଡ଼ାରେ ହିଁ ତିଆରି ହେଇଛି ଆଉ ଭିତରେ ତୁଳା ପଶିଛି। ଯେମିତି ଆପଣ ଟେଡି ବିୟର କହୁଛନ୍ତି, ସେଇ ଟେଡି ବିୟର। ଆଚ୍ଛା ବସ। ନାଇଁ, ସେ ଆଉ ଇଚ୍ଛା ନଥିଲେ ନ ବସେ ବାବୁ। ଆଚ୍ଛା, ଆଉ ଇଚ୍ଛା ନଥିଲେ ଆଉ ନ ବସିବ, ଛାଡ଼। ଥାଉ, ସେ ଏମିତି ଗେଲ ହବ, ଛାଡ଼। ତ ସେଇଠୁ ମୁଁ ତା ଦେହରେ ହାତ ଲଗେଇକି ଦେଖେଇଦେଲି। ମୁଁ କହିଲି ତା ଦେହରେ ହାତ ମାରିକି ଦେଖ କେମିତି ଲାଗୁଛି। ସେ ଦେଇ ଯେତେବେଳେ ଦେହରେ ହାତ ମାରିକି ଦେଖିଲେ, ସେ ତାଜୁବ କହିଲେ, କ'ଣ କହିଲୁ ମା, ଇଏ ତୁଳା ପଶା କଣ୍ଢେଇ? କିଏ କହିଲା? ୟାର ତ ଜୀବନ ଅଛି ରେ ମା। କହିଲେ ହଁ, ୟାର ଜୀବନ ଅଛି। ସେ ଦେଇ ବି ଦେଖିଲେ, ତାଙ୍କ ଝିଅ, ତାଙ୍କ ଜ୍ୱାଇଁ ସମସ୍ତେ ହାତ ମାରିକି ଦେଖିଲେ, ସବୁ କାଖେଇକି କୁଣ୍ଢେଇକି ଦେଖିଲେ। କହିଲେ ୟା ଦେହଟା ଛୋଟ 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 ଛୋଟ, ଆମର ଏଇଠି ଯେମିତି ଦେଖିବେ ଇଏ ପଲ୍ସ ଯେମିତି ଯେମିତି ଲାଗୁଛି ଆପଣଙ୍କୁ, ଏଇଟା ଶିରଟା ଡେଉଁଛି ନା, ସେମିତି ସେମିତି ଏକା ତା ଦେହଟା ବି ସେମିତି ଛୋଟ ଛୋଟ ହେଇକିରି ଡିଏଁ। ଏମିତି ହୁଏ। ସେ ସମସ୍ତେ ପୁରା ସେ ଘରର କାଲି ତାଙ୍କର ମାହୋଲ ହିଁ ଚେଞ୍ଜ ହେଇଗଲା। ତାପରେ ଖାଇବା ଖାଇସାରିଲା ପରେ, କଥା ପରେ ସେ କହିଲେ ଇଏ ୟାକୁ ତୁ କୋଉଠି କିଣିଛୁ, ସତ କଥା କହ। ମୁଁ କହିଲି କିଣିନି ଦେଇ, ମୁଁ ତିଆରି କରିଛି। ସେ ବି ସ୍ୱପ୍ନ ହେଇକି ତିଆରି ହେଇଛନ୍ତି। ମୋତେ ଭଗବାନ କୃଷ୍ଣ ସ୍ୱପ୍ନରେ ଆସିଥିଲେ, ଜଗନ୍ନାଥଙ୍କୁ ଧରେଇଲେ, ଆଉ ମୁଁ ସେ ସ୍ୱପ୍ନ ପରେ ସେ ଚେତନାରେ ବତେଇ ଦେଲେ କେମିତି ତିଆରି ହବ। ମୁଁ ଚେତନା ପାଇ ପାଇକି ତାକୁ ବନେଇଛି, ଏଇଟା ହିଁ ସତ। ସେ କହିଲେ ନା, ମୋତେ ବିଶ୍ୱାସ ହଉନି, କେମିତି ହେଲା, କୋଉଠି, କେତେବେଳେ, କେମିତି କଲୁ? ରୁହ, ମୁଁ ଯାଇଥିଲି ଯୋଉ ଜାଗାକୁ, ସେ ଯୋଉ ପ୍ରଥମେ ଶିଆଳି ଲତାର ଭିଡ଼ିଓ ତମେ ଦେଖିଛ? ସେ କହିଲେ ନାଇଁ ଦେଖିନି। ମୁଁ କହିଲି ସେଇ ଭିଡ଼ିଓରେ ଯୋଉ ଜାଗାଟି ଅଛି ସେଇ ଜାଗାକୁ ଯାଇଥିଲି, ସେଇ ଜାଗାରୁ ହିଁ ସବୁ ୟାର ଜନ୍ମ ହଉଛୁ ସେଇ ଜାଗାରେ। ସେଇଟା ହଉଛି ଭକ୍ତ ବିଶ୍ୱାବାସୁଙ୍କର ମଠ। ସେ ଭକ୍ତ ବିଶ୍ୱାବାସୁଙ୍କ ମଠକୁ ଯୋଉ ଯାଇଥିଲି ତାର 3ଟା ଭିଡ଼ିଓ ବନେଇଛି, ପାର୍ଟ 1, ପାର୍ଟ 2, ପାର୍ଟ 3। ତ ପାର୍ଟ 1ରେ ଲେଖିଛି କୃଷ୍ଣଙ୍କର ଦେହ ତ୍ୟାଗ ଓଡ଼ିଶାରେ, ତ ସେଇଟା ଗୋଟେ ସେ ଶିଆଳି ଲତା ଭିଡ଼ିଓ। ପାର୍ଟ 2ରେ କ'ଣ ହେଲା ତାପରେ, ସେ ଘଟଣା ପରେ କ'ଣ ସବୁ ହେଲା, ତ ସେ ପାର୍ଟ 2 ଭିଡ଼ିଓ। ଆଉ ପାର୍ଟ 3ରେ ବିଶ୍ୱାବାସୁଙ୍କ ମଠରେ 3 ଦିନ। ଏଇ 3ଟା ଭିଡ଼ିଓ ଯୋଉଠି ହେଇଛି ସେଇ ଜାଗାରେ ମୋତେ ସ୍ୱପ୍ନାଦେଶ ହେଇଛି। କୃଷ୍ଣଙ୍କୁ ସ୍ୱପ୍ନରେ 2 ଥର ଭେଟିଛି, ଆଉ ମା ଲକ୍ଷ୍ମୀଙ୍କୁ ମୁଁ ସାକ୍ଷାତ ଭେଟିଛି, ସ୍ୱପ୍ନ ବି ନୁହେଁ, ପୁରା ଆଖିରେ ସିଧା ସିଧା ଦେଖିଛି। ସେଇ ଜାଗାରେ ହିଁ କାଳିଆର ସୃଷ୍ଟି। ତ ଯେତେବେଳେ ସେଇ ଭିଡ଼ିଓଟାକୁ ଚଲେଇଲେ, ସେ ଖାଇସାରିକିରି ରେଷ୍ଟ ନେବା ଟାଇମ୍ରେ ସେ ଭିଡ଼ିଓକୁ ଦେଖିଲେ, ଦେଖି ପୁରା ସେ ଭିଡ଼ିଓକୁ ଦେଖିକି ମୁଁ କାଳିଆ ବି ଦେଖିଲା। ଏମିତି ଆମେ ସବୁ ସମସ୍ତେ ବସିକି ଟିଭିରେ ମୋବାଇଲଟାକୁ ଟିଭିରେ କନେକ୍ଟ କରିକିରି ସମସ୍ତେ ଦେଖିଲୁ ତାକୁ। ତ ସେଇ ଜାଗା ବିଷୟରେ ଦେଖିଲେ, ସେ ଶିଆଳି ଲତା ସବୁକୁ ବଡ଼ ଶ୍ରଦ୍ଧାର ସହିତ ପୁରା ପ୍ରଣାମ କରିକିରି କହିଲେ, ଆହା, ତ ଧନ୍ୟ ହେଇଗଲା ଜୀବନ ତୋର, ତୁ କେତେ କୁଆଡ଼ୁ ଯାଇକିରି ଆସିଲୁଣି। ନୀଳମାଧବଙ୍କ ଦର୍ଶନ ସବୁ ସବୁର ଜିନିଷ ସେ ଦେଖିଲେ କାଲି ଭିଡ଼ିଓରେ। କହିଲେ ହଁ, ସେ ଇଏ ସେଇଠୁ ଆସିଛି, ସେଇଟା ହିଁ ତାର ତା ଜନ୍ମ ମାଟି, ସେଇଠୁ ସେ ଆସିଛି। ଟିକିଏ ସମୟ ଯାଇନି, ତା ପାଇଁ ବିଡ଼ିଆ ପାନ ଆସିଲା। ହେଲା ଖାଇସାରିଲା ପରେ ଜଗା ପାନ ଖାଏ, ତ ବିଡ଼ିଆ ପାନ ଭଙ୍ଗା ହେଇକିରି ଆସିଲା। ତା ଦେହରେ ଗୁଆ, ଲବଙ୍ଗ, ଅଳେଇଚ ଏମିତି ସବୁ ଟିକେ ମିଠା ସବୁ ଦେଇକିରି ପାନ, ବିଡ଼ିଆ ପାନ ୟା ପାଇଁ ଭଙ୍ଗାଗଲା। ବାବୁ ପାନ ଖାଇଲେ। ତାପରେ ତାପରେ ଠିକ ଆଉ ମାନେ ଅଧା ଘଣ୍ଟା ବି ଯାଇନି, ପୁଣି ପୁଣି ମିଠା ମିଠି ପୁଣି ପ୍ଲେଟଟେ ପଳେଇ ଆସିଲା। ନାଇଁ, କାଳିଆ ପାଇଁ ମିଠା ଆସିଛି, ସେ ମିଠା ଖାଇବ। ମିଠା ଖିଆ ସରିନି, ପୁଣି ସେ ଫଳ ଫଳ ପୁଣି ଦୁନିଆ ଯାକରେ ଆଉ ଗୋଟେ ପ୍ଲେଟ ଆସିଲା। ସେଇ ମାନେ କାଲି ଖାଇ ପୁରା ତଣ୍ଟି ପର୍ଯ୍ୟନ୍ତ ଚାଲି ଆସିଲାଣି ସବୁ ଖାଇବା। ବୋଲେ ଆରେ, ଆମେ ତ ଏତେ ଯୋଉ କୋଉ ଦିନ ଆମେ ଏତେ ଖାଇନୁ, ମାନେ ଆଜି ଯେତିକି ଖାଇବା ଦିଆ ହେଲାଣି ଆମେ 3-4 ଦିନର ଖାଇବା ନା କଣ କେଜାଣି। ତାପରେ ପୁଣି ଯାଇ ଆଉ ଆଉ ପୁଣି ଘଣ୍ଟାଏ ଖଣ୍ଡେ ବି ଗଲାନି, ପୁଣି ସେ ଚା, ବିସ୍କିଟ, ସ୍ନାକ୍ସ। କଣ କରିବାରେ କାଳିଆ, ପଳେଇ ଚାଲ ଏଠୁ, ନହେଲେ ଖାଇ ଖାଇକି ମାରିଦେବେ। ମାନେ ସନ୍ଧ୍ୟା ହେଇ ଆସିଲାଣି। ମୁଁ କହିଲି ଯିବା ଏଥର ଘରକୁ। ସେଇଠୁ ବିଦାୟର ସମୟ ଆସିଲା, ସମସ୍ତଙ୍କ ମୁହଁ ଶୁଖିଗଲା। କାଳିଆ ଯାଉଛି, ହେଲେ କଣ କରିବା, ଘରକୁ ଯିବାନି? ଯିବା ନା। ସେଇଠୁ ଝିଆରୀ କାଳିଆକୁ ଧରିଥିଲା। ମୁଁ କହିଲି, ଆରେ ବାବା, ଯିବା, ଘରକୁ ଯିବା। ଏମିତି କହିକି ହାତ ବଢ଼େଇକି ନେଇ ଆସିଲି। ଯେତେବେଳେ ତା ହାତରୁ ନେଇ ଆସିଲି, ସେତେବେଳେ କାଳିଆ ଭାରି ହେଇଯାଇଥିଲା। ଏମିତି ତ ତୁଳା ପଶିଛି, ନାଇଲନ ତୁଳା ଗୁଡାକ ପଶିଛି, କିନ୍ତୁ ଏତେ ଭାରି ହେଇଯାଇଥିଲା, ମୁଁ କଣ କହିବି, ମୋ ହାତ କାଟିଲା। ଆସିଲା ବେଳେ ଠିକ ବାହାରୁଛୁ, ଦୁଆର ମୁହଁକୁ ଆସିନି, ପୁଣି ସେ ଦେଇ ବାହାରିଲେ, କହିଲେ ଚାଲୁ ଟିକେ ତୋ ଘରେ, ନହେଲେ ଟିକେ ବୁଲି ଦେଇ ଆସିବି, କାଳିଆକୁ ଛାଡ଼ି ଆସିବି, ତୋ ଘର ଟିକେ ଦେଖିଦେଇ ଆସିବି। ମୁଁ କହିଲି ହଉ ଚାଲ, କାରରେ ତ ଯାଉଛେ, ପୁଣି ତମେ ରିଟର୍ନ କରିବ ସେ କାରରେ, ଚାଲ ତାହେଲେ। ତ ସେ ଆସିଲେ ବାହାରିକିରି। ସେ ବାହାରିକି ଆସିକି କାରରେ ବସି ବସିଛନ୍ତି କି ନାହିଁ, ସେଇଠୁ ତାଙ୍କ ନାତି ଟୋକାଟେ ଛୋଟିଆଟେ, ସିଏ ଆସିକିରି ଆଉ ନ ଛାଡ଼େ। ସିଏ କହିଲା ମୁଁ ଯିବି। ସେ ଆଉ ପୁରା ଯେମିତି ସେମିତି ରହିଲା, ଏତେ ଜିଦି ଲଗେଇଲା, ନାଇଁ ମୁଁ ମୁଁ ଆଉ ଓହ୍ଲେଇବିନି। ସେ ଯେତେ ଟଣା ହେଲା, ତା ବାପା ମା ଯେତେ ଟାଣିଲେ, ଆଉ ଓହ୍ଲେଇଲାନି। ନାଇଁ ମୁଁ ଯିବି। ସେଠି ତା ବାପା କହିଲେ ସେ ଏକୁଟିଆ କଣ ଆସିବ? ତା ମାକୁ କହିଲେ ତମେ ବି ଆସ, ଯାଇକିରି ଛାଡ଼ି ଆସିବା, ମାଉସୀଙ୍କୁ ଛାଡ଼ି ଆସିବା। ଆଉ ସେଇଠୁ ସିଏ ତ ରେଡି ନଥିଲା, ସେ ନାଇଟି ଖଣ୍ଡେ ପିନ୍ଧିଛି। ସେଠୁ କହିଲା ହଉ ରୁହ, ମୁଁ କଣଟା ଡ୍ରେସ୍ ଚେଞ୍ଜ କରି ଆସେ ନହେଲେ। ଏଠୁ ମୁଁ କହିଲି ନାଇଁ ନାଇଁ, ତୁ ଲେଟ୍ ହବ, ତୁ ଗୋଟେ କାମ କର, ଯୋଉ ଲୁଗାଟେ ପିନ୍ଧିଥିଲୁ ଧୂପ ଦଉଥିଲୁ, ସେଇ ଲୁଗାଟେ ଗୁଡେଇ ହେଇ ପଡେ, ସେ ଗୋଡେଇ ହେଇକି ଚାଲେ ତୁ ସେମିତି, ତ କାରରୁ ତ ଓହ୍ଲଉନୁ, ସେ ସେମିତି ସେମିତି ଚାଲେ। ସେ ନାଇଟ୍ ଉପରେ ଲୁଗାଟା ଖାଲି ଗୋଡେଇ ହେଇ ପଡିକିରି ଚାଲିଲୁ। ମାନେ ଆସି ବଡ ହସ ଲାଗିଲା, ସବୁ ଯେମିତି ଏକା ସବୁ ଆସିଛନ୍ତି, କେହି ରେଡି ନାହାନ୍ତି କିନ୍ତୁ ସବୁ ଆସିଲେ। ତାପରେ କାରରେ ବସିକିରି ଯେତେବେଳେ ଆସିବା ପାଇଁ ବାହାରିଲୁ, ସେତେବେଳେ ଆମେ କୁହାକୁହି ହେଇକି ସମସ୍ତେ ହସିଲୁ। କହିଲି କିଛି ନାହିଁ, ଇଏ ସବୁ କାଳିଆର ଲୀଳା, ସମସ୍ତଙ୍କୁ କେମିତି ଟାଣିକି ଆଣିଛି ଦେଖ, ଯିଏ ଯୋଉ ଅବସ୍ଥାରେ ଅଛି ସେମିତି ଏଇକା ଚାଲିଛି। ସେ ପୁଅ ଯେମିତି ଥିଲା ସେମିତି ଆସିଛି, ସେ ଝିଆରୀ ଯେମିତି ଥିଲା ସେମିତି ଆସିଛି, ସେ ଭଉଣୀ ବି ଯୋଉ ଲୁଗା ଯିଏ ଯେମିତି ପିନ୍ଧିଛି ସେ ବାସ୍ ସେମିତି ଚାଲିଛନ୍ତି। ମୋର ମନେ ପଡିଲା, ବିଦୁର ଘରକୁ ଯେତେବେଳେ ଭଗବାନ କୃଷ୍ଣ ଯାଇଥିଲେ, ସେତେବେଳେ ତାଙ୍କର ସ୍ତ୍ରୀ ବିଦୁରାଣୀଙ୍କର କଣ ଅବସ୍ଥା ହେଇଥିଲା। ସେ କହିଲେ କଣ ଅବସ୍ଥା ହେଇଥିଲା? ମୁଁ କହିଲି ମନେ ନାହିଁ, ଜାଣିନ? ମୁଁ କହୁଛି, ଯେତେବେଳେ କୃଷ୍ଣ ଯାଇକି ପହଞ୍ଚିଲେ, ସେତେବେଳେ ବିଦୁରାଣୀ ଗାଧଉଥିଲେ। ସିଏ ଯେତେବେଳେ ଶୁଣିବାକୁ ପାଇଲେ ଯେ କୃଷ୍ଣ ଆସିଛନ୍ତି, ବିଦୁର ଗୋଟେ ଡାକ ଦେଇକିରି ଗଲେ ଯେ କୃଷ୍ଣ ଆସିଛନ୍ତି, ମୁଁ ଯାଉଛି ବଜାରରୁ କିଛି ମିଷ୍ଟାନ୍ନ, କିଛି ଫଳ ନେଇ ଆସେ। ସେଇ କଥା ଡାକଟେ ଶୁଣିକିରି ବିଦୁରାଣୀ ବାଡ଼ିପଟେ ଗାଧଉଥିଲେ, ସେଇ ଗାଧୁଆ ଲୁଗା, ଓଦା ଲୁଗା ପିନ୍ଧିକିରି ଦୌଡ଼ି ଆସିଛନ୍ତି। ଦେହରେ ଯେମିତି ଅବସ୍ଥା ଥାଉ ପଛେ, ଲୁଗାଟି ଫାଳେ ଦେହରେ ପଡ଼ିଛି ତ ଫାଳେ ପଡ଼ିନି। ଏମିତି ଦେଖିକି କୃଷ୍ଣ ତାଙ୍କର ଉତ୍ତରୀକୁ କାଢ଼ିକିରି ସେ ବିଦୁରାଣୀଙ୍କର ଦେହରେ ପକେଇଲେ, ମା ବସ୍ତ୍ର ତ ଠିକ ସେ ପିନ୍ଧ। ତାଙ୍କର କୋଉ ହୋସ ଅଛି ବସ୍ତ୍ର ଉପରେ? ସେଇଠୁ ବସିବା ପାଇଁ ଦେଲେ ଯେତେବେଳେ, ସେ ଚେୟାର ଖଣ୍ଡିକ ଓଲଟା। ହଉ, ସେ ଯାହା ଯେମିତି କରିକି ବସିଲେ। କଣ ଖାଇବେ? କେତେ ବାଟରୁ ଆସିଛନ୍ତି, ଭୋକ ଲାଗିବଣି, କଣ ଖାଇବେ? ଏମିତି ଭାବିକିରି ଦୌଡ଼ି ଯାଇକି ବାଡ଼ି ପଟେ କଦଳୀ ଗଛରେ କଦଳୀ ପାଚିଥିଲା, ତାକୁ ନେଇ ଆସିକିରି ଯେତେବେଳେ କୃଷ୍ଣଙ୍କୁ ଦଉଛନ୍ତି ଛଡ଼େଇକିରି ଖାଇବା ପାଇଁ, ବାସ୍ କୃଷ୍ଣଙ୍କୁ ସାମ୍ନାରେ ବସିକିରି କଦଳୀ ଖୁଆଉଛନ୍ତି, ଖୁଆଇ ଚାଲିଛନ୍ତି, ଖୁଆଇ, ସିଏ ଖୋଉଛନ୍ତି, କୃଷ୍ଣ ଖାଉଛନ୍ତି, ସେ ଖୋଉଛନ୍ତି, କୃଷ୍ଣ ଖାଉଛନ୍ତି। ଆଖି ଆଉ ପିଞ୍ଛା ପଡୁନି, ବାସ୍ ଦଉଛନ୍ତି, ସେ ଖାଉଛନ୍ତି, ଦଉଛନ୍ତି, ସେ ଖାଉଛନ୍ତି। ଏମିତି ଚାଲିଲା ଚାଲିଲା। ଯେତେବେଳେ ବିଦୁର ଆସିକିରି ବଜାରରୁ ଘରେ ପହଞ୍ଚିଲେ, ସିଏ ଇଏ ଦୃଶ୍ୟ ଦେଖିକିରି ସିଏ ବି କାଠ ପାଲଟି ଗଲେ। ଦୃଶ୍ୟଟି କଣ ଥିଲା ଦେଖନ୍ତୁ। କଦଳୀ ପଡ଼ିଛି ଘର ସାରା, କିନ୍ତୁ ଚୋପା ତକ ବିଦୁରାଣୀ ଦଉଛନ୍ତି, ଚୋପା ଖାଉଛନ୍ତି କୃଷ୍ଣ। କଦଳୀକି ଫୋପାଡ଼ି ଦଉଛନ୍ତି, ଚୋପା ଦଉଛନ୍ତି, ସେ ଚୋପା ତକ ଖାଉଛନ୍ତି। ହେଲେ ହଁ ହଁ, କଣ କରୁଛ ତମେ? ଦେଖ କଣ ଦଉଛ କୃଷ୍ଣଙ୍କୁ ଖାଇବା ପାଇଁ। ସେଇଠୁ ତାଙ୍କ ହୋସ ଆସିଲା ଯେତେବେଳେ ଦେଖିଲେ, ହେଲେ ସତେ ତ, କଣ ଦେଲି ମୁଁ ଖାଇବା ପାଇଁ? ହାଏ, ମୁଁ ଚୋପା ତକ ଦେଇଦେଲି ଖାଇବା ପାଇଁ, କଦଳୀ ସବୁ ପଡ଼ିଛି। କହିଲେ ଖାଇବାକୁ ଦେବା ବାଲାର ସିନା ହୋସ ନାହିଁ, ଖାଇଲା ବାଲାର ସୁଦ୍ଧା ହୋସ ନାହିଁ। ସିଏ କଣ ଖାଉଛି ସିଏ ବି ଜାଣିପାରୁନି। ଏମିତି ସେ ଠାକୁର, ଏମିତି ସେ ଭାବନାବର ଠାକୁର। ସେ କଣ ସେ ଖାଏ ସେ ଜାଣେନି, କଣ ଦିଆଯାଏ ସେ ଜାଣେନି। ସିଏ ଖାଏ କେବଳ ତା ଭାବକୁ, ଦେଲା ବାଲାର ଭାବକୁ ହିଁ ସେ ଖାଏ। ଖାଦ୍ୟ ସହିତ ତାର ଯାଏ ଆସେ ନାହିଁ। ତ ଚୋପା ଦେ, ତ ଚୋପା ଛାଡ଼ି ଦେଇକିରି ପତ୍ର ଦେ, ସେ ସବୁ ଖାଇ ନବ, କିନ୍ତୁ ତାର ଯାଏ ଆସେ ନାହିଁ ସେ କଣ ଖାଉଛି। ସିଏ ଖାଇବ, ସେ ଭାବକୁ ଖାଏ କି କୋଉ ଭାବରେ ଦେଲା ମତେ ଖାଇବାକୁ, ସେ ଭାବକୁ ହିଁ ଖାଇଯାଏ। ଇଏ କାଲି ସେଇ ଭାବକୁ ଖାଇକିରି ଆସିଥିଲା। ଏତେ ଭାରି ହେଇଯାଇଥିଲା କହିବାର ନାହିଁ, ଆଉ ମୋଟା ବି ହେଇଯାଇଥିଲା। ସତ କଥା ଆଜ୍ଞା, ସେ ଯେତେବେଳେ ସକାଳୁ ଉଠେ ପତଳା ଲାଗେ। ମୁଁ ତାକୁ କୁଣ୍ଢାଏ ସବୁବେଳେ ନା, ଏମିତି ଧରେ। ସକାଳୁ ଉଠିଲେ ସେ ପତଳା ଲାଗେ। ଖାଇବା ହଜମ ହେଇଯାଇଥାଏ ନା, ପେଟରୁ ସରି ଯାଇଥାଏ ନା, ତ ପେଟ ହାଲକା ହେଇଯାଇଥାଏ। ପେଟଟି କୋଉଠି ନରମ ନରମ ଲାଗେ, ହାଲକା ଲାଗେ ମତେ, ଝାଉଁଳି ପଡ଼ିଲା ଭଳିଆ ଲାଗେ। କିନ୍ତୁ ଖାଇ ପିଇ ସାରିଲା ପରେ ପେଟଟା ମୋଟା ମୋଟା ଲାଗେ। ଆଉ କାଲି ବି ସେମାନେ ବି ଫିଲ୍ କଲେ। ମୁଁ କହିଲି, ଦେଇ ତମେ ଟିକେ ଧରିକି ଦେଖିଲ, ଆସିଲା ବେଳେ ଧରିଥିଲ, ପୁଣି ଗଲା ବେଳେ ଟିକେ ଧର, ଦେଖ କେମିତି ଲାଗୁଛି। ସେ କହିଲେ, ହଁ ଲୋ ଝିଅ, ମୋଟା ଲାଗୁଛି ଆଉ ଭାରି ବି ଲାଗୁଛି। ହେଲେ ହଁ, ସେମିତି ଲାଗେ ସେ। ତାପରେ ସେ ଆସିଲେ ଘରକୁ, ଛାଡ଼ିବା ପାଇଁ ଆସିଲେ, ଘର ଭିତରକୁ ଆସିଲେ। ଆସିକି ୟାକୁ ଛାଡ଼ିକିରି ଗଲାବେଳେ କହିଲେ, ମୁଁ ତ ଭିଡ଼ିଓରେ ନାଭି ଚନ୍ଦନ ଦେଖିଥିଲି ଲୋ ମା, ମୋତେ ଟିକେ ଦିଅନ୍ତୁନି? ତ ମୁଁ ତାଙ୍କୁ କହିଲି, କେମିତି ଦେବି ମୁଁ? ଆମର ଗାଁରେ ଜଣେ ମରିଛନ୍ତି, ମୂର୍ତ୍ତିକିଆ ଚାଲିଛି, ଆଜି 12 ଦିନ ତାଙ୍କର। ତ 12 ଦିନରେ ଠାକୁର ଛୁଇଁବା ପାଇଁ ଗୁରୁଜୀ ମନା କରିଛନ୍ତି। 13 ଦିନ ପରେ ଯାଇକି 14 ଦିନରେ ଠାକୁର ଛୁଆଁ ହେବେ। ତ ତମେ ଗୋଟେ କାମ କର, ତମେ ନିଜେ ବାହାର କରିକି ନେଇଯାଅ। ମାଣ ଖଟୁଳି ଭିତରେ ମୁଁ ରଖିଛି, ତ ନିଜେ ବାହାର କରିକି ନେଇଯାଅ। ସେଇଠୁ ସେ ଖଟୁଳି ଭିତରୁ ଆଣିକି ଖଣ୍ଡେ, ଟିକେ ଖଣ୍ଡେ ସେ କାଗଜରେ ମୋଡ଼ିକି ନେଇକି ଗଲେ। ସେ ଯାଇଛନ୍ତି ଠିକ୍ ଘଣ୍ଟାଏ ଖଣ୍ଡ ପରେ ମୋ ହାତ ପେନ୍ ହେବା ଆରମ୍ଭ ହେଲା। ତାକୁ ଯେଉଁ ଧରିଥିଲି ସେ କେତେ ସମୟ, ଟିକିଏ ସମୟ କାରରେ ଯିବା ଆସିବା, ତାଙ୍କ ଘରେ ତ ସମସ୍ତେ ଧରିଲେ, ସେମାନେ ଧରିଥିଲେ, ମୁଁ ଖାଲି କାରରୁ ଓହ୍ଲେଇକିରି ଘରକୁ, ମୋ ଘରକୁ ନେଇକିରି ଆସିଲି, ସେତିକି ହିଁ ତାକୁ ଧରିଛି। ସେତିକରେ ମୋ ହାତଟା ଏତେ ବିନ୍ଧିଲା ବିନ୍ଧିଲା, ରାତି ସାରା ମୁଁ ଶୋଇନି, ଏତେ ହାତ ପେନ୍। ମୁଁ ଏତେ କାମ କରେ, ଏମିତି ଭାବରେ ପେନ୍ ହୁଏନି। ମୋ ପୁଅକୁ କହିଲି ଘଷି ଦେ, ସେ ଅମୃତାଞ୍ଜନ ଲଗେଇକିରି ଘଷିଦେଲା, କିଛି ଲାଭ ହେଲାନି। ବୋଲି କି ପ୍ରକାର ପେନ୍ ଦେଲୁରେ, ମାନେ କ'ଣ ତୁ ଦେଖାଉଛୁ, କ'ଣ ଜଣାଉଛୁ, ମୁଁ ବି କିଛି ବୁଝିପାରିଲିନି। ସେ ଯାହା ହଉ ସେମିତି ରହିଲି। ତାପରେ ରାତିରେ ସେମିତି ଖାଇସାରିକି ମାଡ଼ି ହେଇକିରି ଶୋଇଲି, ହେଲେ ଜମା ନିଦ ହେଲାନି। ଶୁଆଇଲା ପରେ କେତେବେଳେ କ'ଣ ଟିକେ ଆଖି ଲାଗିଯାଇଛି, ବାସ୍ ଛାଇ ଛାଇ ନିଦ ହେଇଛି। ସେତେବେଳେ ମୁଁ ସ୍ୱପ୍ନରେ ଦେଖିଲି ମୁଁ ଗୋଟେ ଘରର ଝରକା ପାଖରେ ଠିଆ ହେଇଛି, ଝରକାରେ ଲୁହାର ଗ୍ରିଲ୍ ସବୁ ଲାଗିଛି, ସେ ଝରକା ସାଇଡ଼ରେ ଦୁଇଟା ଲୋକ ଚାଲି ଚାଲି ଯାଉଛନ୍ତି। ସେଇଠୁ ସେ ଝରକା ପାଖରେ ରହିଗଲେ, ରହିଯାଇକି ଜଣେ ଝରକା ଗ୍ରିଲ୍ ଭିତରେ ହାତଟାକୁ ବଢ଼େଇଲା ସ୍ୱପ୍ନରେ। କିନ୍ତୁ ସେ ଲୋକଟା ଯେଉଁ ହାତ ବଢ଼େଇଲା, ହାତ ବଢ଼େଇଲା, ମୋ କାନଟାକୁ ପୁରା ଏମିତି ମୋଡ଼ି ଦେଇକିରି ପଳେଇଲା। ତାପରେ ମୋ ନିଦ ଅଚାନକ ସେ ଭାଙ୍ଗିଗଲା। ମୁଁ କହିଲି ଆରେ କ'ଣ ହେଲା ଏମିତି, କିଏ ସେ ଲୋକ, କାହିଁକି ମୋ କାନଟାକୁ ମୋଡ଼ିଦେଲା? ମୁଁ କାଳିଆକୁ ଯେତେବେଳେ ଅନେଇଲି, ଏମିତି କି ସ୍ୱପ୍ନ, କାନଟା କାହିଁକି ମୋଡ଼ା ହେଲା? ମୋତେ କହିଲା କାଲି ଥିଲା ଗୁରୁବାର ଆଉ ଚିତା ଲାଗି ଅମାବାସ୍ୟା, ସେ ଆମ ମାଣ ଖଟୁଳିରୁ ନାଭି ଚନ୍ଦନ ନେଇକିରି ଚାଲିଗଲା। ମୁଁ ବି ସୁଦ୍ଧା ଜାଣିନଥିଲି କାଲି ଚିତା ଲାଗି ଅମାବାସ୍ୟା ଥିଲା। ଗୁରୁବାର ତ ସହଜେ ବି ମନେ ନଥିଲା, ଆଉ ଚିତା ଲାଗି ଅମାବାସ୍ୟା କାଲି ଥିଲା ବୋଲିକି ମୁଁ ଜାଣିନଥିଲି। ତାପରେ କହିଲି ହଉ ରେ, ତୁ ତ ଅଛୁ, ତୁ ଅଛୁ ତ ନାଭି ଚନ୍ଦନ କେତେ କେତେ ନାଭି ଚନ୍ଦନ ଘରକୁ ପଳେଇ ଆସିବ, ସେଇଥିରେ ଗୋଟେ ବ୍ୟସ୍ତ ହଉଛୁ ତୁ, ସବୁବେଳେ ଛୋଟିଆ ଛୋଟିଆ କଥା କାହିଁକି ଧରୁଛୁ? ନେଲା ନେଲା, କୋଉ ତୁ ତତେ ତ ନେଇନି ନା। ତାପରେ ଟିକେ ଆଖି ବୁଜିଛି, ଆଖି ଟିକେ ସାମାନ୍ୟ ଲାଗିଛି, ସେଟାକୁ ନା ନିଦରେ ଅଛି ନା ଚାହିଁକି ଅଛି, ଆଖିଟା ଖାଲି ବୁଜି ଦେଇଛି। ମୋତେ ଗୋଟେ ଲାଇଟ୍ ଦେଖାଗଲା। ସେ ଲାଇଟ୍ଟା ଧୀରେ ଧୀରେ ମୋ ପାଖକୁ ଆସୁଥାଏ, ବହୁତ ଉଜ୍ଜଳ, ପୁରା ଗ୍ଲେଜ୍ କରୁଛି, ହ୍ୱାଇଟ୍ ଲାଇଟ୍ଟା ଗ୍ଲେଜ୍ କରୁଛି, ପୁରା ସ୍ପାର୍କିଂ ଟାଇପ୍ର ଗ୍ଲେଜ୍ ହେଉଛି, ସେମିତି ମୋ ପାଖକୁ ପାଖକୁ ଆସୁଛି। ଯେତେବେଳେ ଅତି ପାଖକୁ ପଳେଇ ଆସିଲା, ସେତେବେଳେ ମୁଁ ହିଁ କହିଲି, ମୁଁ କହିଲି ମୁଁ ଚିହ୍ନି ସାରିଲିଣି ମହାପ୍ରଭୁ, ତମେ ହିଁ ଆସିଛ, ଆଉ ମୁଁ ଜାଣି ସାରିଲିଣି ତମେ ମୋତେ କିଛି ଦେବା ପାଇଁ ଆସିଛ, ହେଲେ ତମେ ଦିଅନି କିଛି, ତମେ ଯାହା ଦେବା ପାଇଁ ଚାହୁଁଛ ନା ମୋ ଗୁରୁଙ୍କ ଦ୍ୱାରା ମୋତେ ଦିଅ, ମୋ ଗୁରୁଙ୍କ ହାତରୁ ନେଲେ ମୋତେ ଖୁସି ଲାଗିବ, ମୋତେ ବେଶୀ ଖୁସି ଲାଗିବ ଯେତେବେଳେ ମୁଁ ଗୁରୁଙ୍କ ହାତରୁ ଗ୍ରହଣ କରିବି। ସାଙ୍ଗେ ସାଙ୍ଗେ ସେ ଲାଇଟ୍ଟା ବନ୍ଦ ହେଇଗଲା ଆଉ ମୁଁ ଉଠିକିରି ବସି ପଡ଼ିଲି। ସେତେବେଳେ ସମୟ ଦେଖିଲି ହେଇଥିଲା 3:41। ମୁଁ କହିଲି ଏଇଟା ବ୍ରହ୍ମ ମୁହୂର୍ତ୍ତର ସମୟ, ଏଇଟା କି ଲାଇଟ୍ଟେ, କ'ଣ ଦେଖିଲି ମୁଁ? ସକାଳକୁ ଜାଣିବାକୁ ପାଇଲି ଯେ ସେ ଲାଇଟ୍ଟା ହେଲା ଚିତା ଲାଗି ଅମାବାସ୍ୟା ଥିଲା ନା, ସେ ଲାଇଟ୍ ଯେତେବେଳେ ହୀରାଟେ ଲାଗେ ନା ଜଗନ୍ନାଥଙ୍କ ମସ୍ତକରେ, ସେ ହୀରାର ଯୋଉ ଗ୍ଲେଜ୍ଟା ସେଇଟା ହିଁ ମୁଁ ଦେଖିଥିଲି। କ'ଣ କହିବେ ମୋ କାଳିଆର ଲୀଳାକୁ, ତା ଲୀଳା, ତା କଥା, ଏସବୁ ଯାହା ହେଲା ସେ ପୂର୍ବାଭାସ ମୋତେ ସେ ଦେଖେଇ ଦେଇଥିଲା। ମିଛ ନୁହେଁ, ମିଛୁଆ ନୁହେଁ, ଗାଲୁଆ ତ ଖାଲି ମୁଁ କହୁଛି, ସେ ଗାଲୁଆ ନୁହେଁ, ଯାହା କୁହେ ବଡ଼ ସ୍ପଷ୍ଟ ଭାବରେ କୁହେ। ଆଉ ସେ ଦେଖେଇଦେଲା କାଲି ଏତେ ସେ ଭାରି କାହିଁକି ହେଇଥିଲା, ସେ ସବୁ ଗ୍ରହଣ କରିଛି। ସେମାନେ ଯାହା ଖୋଇଛନ୍ତି, ଯାହା ଖୋଇଛନ୍ତି ସବୁକୁ ଗ୍ରହଣ କରିଛି। ସେଇଥିପାଇଁ ସେ ଭାରି ହେଇକିରି ସେ ସେଇଟା ଦେଖେଇଦେଲା, ମତେ ଯାହା ଯାହା ଦେଲ ମୁଁ ସବୁକୁ ଗ୍ରହଣ କଲି। ସବୁ ଖାଇ ଖୁଇକି ସେଥିପାଇଁ ଭାରି ହେଇଗଲା। ଭାରି ଖାଦ୍ୟରେ ହେଲୁ ନା ତାଙ୍କ ଭାବରେ ହେଲୁ ନା ତାଙ୍କ ସ୍ନେହ ଆଦରରେ ବାନ୍ଧି ହେଇକି ଭାରି ହେଲୁ? ମତେ କହିଲୁ, ସତ କହିଲୁ। ଆଉ କଣ କଥା ହେବା? ଆଉ ସବୁ ପରେ ଆଉ ଗୋଟିଏ କଥା ମତେ ସକାଳୁ ସକାଳୁ ମନେ ପଡ଼ିଲା, କାରଣ ଶିଆଳିଲତା ପାଖକୁ ଯେତେବେଳେ ଯାଇଥିଲି ପ୍ରଥମ ଥର, ସେ ଦିନଟି ଥିଲା ଚିତା ଲାଗି ଅମାବାସ୍ୟା। ତାମାନେ କାଲି ପୁରିଲା ତାର 2 ବର୍ଷ। ସେଇଠି ତାର ଭାବ ଆସିଛି, ସେଇଠି ତାର ଜନ୍ମ, ସେଇଠୁ ସବୁ ଭାବର ଜନ୍ମ ସେଇଠୁ ହେଇଛି ନା। ସେଇଠିକି ଗଲା ପରେ, ସେଇଠି ପାଦ ରଖିଲା ପରେ ତ ଇଏ ଜନ୍ମ ହେଇଛି। ତ କାଲି ପୁରିଲା ତାର 2 ବର୍ଷ। ତାମାନେ କାଲି ତୋର ଜନ୍ମଦିନ ଥିଲା। Happy birthday. ତ ସେଇଟାକୁ ସେ ମନେ ପକେଇଦେଲା। ସେଇ ସେଇ ମନେ ପକେଇବା ପାଇଁ ଶିଆଳି ଲତାର ଭିଡ଼ିଓ ବି ଦେଖେଇଲା। ସେ ସ୍ମୃତିକୁ ସବୁ ମାନେ ପୁନର୍ଜୀବିତ କରିବା ପାଇଁ ସେ ଶିଆଳି ଲତାର ଭିଡ଼ିଓ ଦେଖିଲୁ। ଆଉ କୋଉ ଇନସିଡେଣ୍ଟରେ ମୁଁ ଯୋଉ ଝିଆରୀ ଘରକୁ ଯାଇଥିଲି, ତା ଘର ଆମର ରସୁଲଗଡ଼ର ଶବର ସାହି। ମୁଁ କହିଲି ବାଃ ବାଃ, ଶବରପଲ୍ଲୀରୁ ଆସିକିରି, ଆଉ ଶବରପଲ୍ଲୀକୁ ତ ସହସାକି ଯାଇ ହବନି, ଯୋଉଠି ଶବର ନାଁ ପାଇଲୁ ସେଠି ଘୁସି ଯିବାର କଥା। ସିଏ ତା ହିସାବ କିତାବ ରଖିଛି, ମୁଁ ଭୁଲି ଯାଇଛି, ମୁଁ ସବୁ ଭୁଲିଛି। କାଲି ବାର କଣ ଭୁଲିଛି, କାଲି ତିଥି କଣ ଭୁଲିଛି, କାଲି କାଲି ଦିନ କଣ ଥିଲା ସିଏ ବି ଭୁଲିଛି। ସିଏ କିଛି ଭୁଲିନି, କିଛି ଭୁଲିନି। କେମିତି କେମିତି କଲା ସେ କାଲି, ସେଇଥିପାଇଁ ଉଚ୍ଛନ୍ନ ହେଇକିରି ଡେଇଁ ପଡ଼ିଲା। ସେଇଥିପାଇଁ ଉଚ୍ଛନ୍ନ ହେଇକି ଡେଇଁ ପଡ଼ିଲା। ସେ ପଡ଼ିନି, ସେ କେମିତି ପଡ଼ିବ? ଡେଇଁଛି କାଲି। କାଲି ତାମାନେ ତୁ ଡେଇଁବା ଶିଖିଲୁ, 2 ଇୟର୍ସରେ ଡେଇଁବା ଶିଖିଲୁ। ଚାଲିବୁ କୋଉଦିନ? ତୁ ଚାଲିଲେ ମତେ ଟିକେ ସହଜ ହେଇଯାଆନ୍ତା, ଚାଲି ଚାଲିକି ମୋର ସବୁ କାମ କରିଦିଅନ୍ତୁ। ତାହେଲେ ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।